ଓଭାଲ୍ ଟେଷ୍ଟରେ ଭାରତର ଐତିହାସିକ ବିଜୟ। ଲିଡ୍ସ ପରାଜୟର ମଧୁର ପ୍ରତିଶୋଧ ନେଇଛି ଟିମ୍ ଇଣ୍ଡିଆ। ଘରୋଇ ଦଳ ଇଂଲଣ୍ଡକୁ ତାରି ମାଟିରେ ଧରାଶାୟୀ କରିଛି ବିରାଟ ବାହିନୀ। ଶେଷ ଦିନରେ ଇଂଲଣ୍ଡର 10 ୱିକେଟ୍ ଛଡ଼ାଇ ଭାରତ ଚଳିତ ସିରିଜ୍ରେ ଦ୍ୱିତୀୟ ବିଜୟ ହାସଲ କରିଛି। ଚତୁର୍ଥ ଟେଷ୍ଟରେ ଘରୋଇ ଦଳକୁ 157 ରନ୍ରେ ପରାସ୍ତ କରି ପାଞ୍ଚ ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 2-1ରେ ଆଗୁଆ ହୋଇଯାଇଛି। ଏହି ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା, ତେବେ ଭାରତ ନିଜର ଦ୍ୱିତୀୟ ଇନିଂସରେ ଜୋରଦାର ଖେଳ ପ୍ରଦର୍ଶନ କରି 467 ରନ୍ କରିଥିଲା ଓ ଇଂଲଣ୍ଡ ଆଗରେ 369 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ହେଲେ ଇଂଲଣ୍ଡ କେବଳ 210 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ଇଂଲଣ୍ଡ ପକ୍ଷରୁ ଦୁଇ ଓପନର ରୋରି ବର୍ଣ୍ଣର୍ସ ଓ ହାସିଫ୍ ଅମିଦ 100 ରନ୍ର ପାର୍ଟନରସିପ୍ କରି ଦଳକୁ ଏକ ଭଲ ଆରମ୍ଭ ଦେଇଥିଲେ ବି ଅନ୍ୟ ବ୍ୟାଟ୍ସମ୍ୟାନମାନଙ୍କ ବିଫଳତା ଫଳରେ ଭାରତ ଇଂଲଣ୍ଡ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଛି। ଭାରତ ପକ୍ଷରୁ ଉମେଶ ଯାଦବ 3, ଜସ୍ପ୍ରୀତ ବୁମ୍ରା, ରବୀନ୍ଦ୍ର ଜାଡେଜା ଓ ଶାର୍ଦ୍ଦୁଲ ଠାକୁର 2 ଲେଖାଏଁ ୱିକେଟ୍ ନେଇଥିଲେ। ଦ ଓଭାଲ୍ ଟେଷ୍ଟକୁ ଜିତି ଭାରତୀୟ ଦଳ ଇତିହାସ ରଚିଛି, ଏଠାରେ 50 ବର୍ଷ ପରେ ବିଜୟ ହାସଲ କରିଛି। ଦଳ 1971ରେ ଶେଷଥର ଟେଷ୍ଟ ମ୍ୟାଚ୍ ନିଜ ନାମରେ କରିଥିଲା। ଭାରତୀୟ ଦଳ ଦ ଓଭାଲ୍ରେ ଏପର୍ଯ୍ୟନ୍ତ 13 ଟେଷ୍ଟ ମ୍ୟାଚ୍ ଖେଳିସାରିଛି, ଏଥିରୁ ଦଳ 5 ହାରିଥିବା ବେଳେ 7 ମୁକାବିଲା ଡ୍ର ରହିଛି। ଏବେ 10 ତାରିଖରୁ ପଞ୍ଚମ ତଥା ଶେଷ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।